ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରୋଷେଇ ଶିଖିବା, କେମିତି ହୁଏ ଆମର ବାଇଗଣ ଚୋଖା। ବାଇଗଣ ଚୋଖା ଡେରି ନ କରିକି ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଆରମ୍ଭ କରିବା, ଚାଲନ୍ତୁ। ପ୍ରଥମେ ଆମେ କଡ଼େଇ ବସେଇକି ତେଲ ଗରମ କରିବା। ତେଲ ଗରମ ହୋଇସାରିଲା ପରେ ବାଇଗଣ ପକାଇବା। ଏମିତି ବାଇଗଣ ପକାଇବା। ଆମେ ଦେଖିଲେ, ଆମେ ଏବେ ବାଇଗଣ ପକାଇଦେଲେ। ତାପରେ ବାଇଗଣକୁ ଏମିତି ଖେଳିକି ଖେଳିବାକୁ ଲାଗିବା, ଯେମିତି ବାଇଗଣଟା ତେଲରେ ଭିଜିବ ଭଲ ଭାବରେ, ଯେମିତି ବାଇଗଣଟି ତେଲରେ ଭିଜିବ। ଏବେ ତେଲରେ ଭିଜି ଯାଇଛି ଆମର ବାଇଗଣ। ଆମେ ସ୍ଲୋରେ ଚୁଲି ଜାଳିବା ବା ଗ୍ୟାସ୍ ଜଳାଇବା। ଏବେ ବାଇଗଣକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆମର ଲାଲ ହେଇ ଆସିଲାଣି ଆମର ବାଇଗଣ। ଆମେ ଆଉ ଟିକେ ଅପେକ୍ଷା କରିବା। ଯେତେବେଳେ ଲାଲ ହେଇଛି, ଆମେ ବାଇଗଣକୁ କାଢ଼ି ନେବା। ଏବେ ଆମେ ବାଇଗଣକୁ ଧୀରେ ଧୀରେ କାଢ଼ି ନେବା। ପୁରା ଆମ ଦେଖୁଛନ୍ତି, ଏବେ ପୁରା ଲାଲ ହେଇଯାଇଛି ବାଇଗଣ। ଆମେ ଏବେ ବାଇଗଣକୁ କାଢ଼ି ନେବା। ତାପରେ ବାଇଗଣକୁ ଏବେ ଆମେ କାଢ଼ି ନେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦିଶୁଛି ଆମର ବାଇଗଣ। ବାଇଗଣ ଭଜାଟି ଆମର କେତେ ସୁନ୍ଦର ଭାବରେ ଦିଶୁଛି। ଆମେ ଆକୁ ନେଇକି ଭର୍ତ୍ତା ବା ଚୋଖା କରିବା। ଦେଖନ୍ତୁ, କେମିତି ବାଇଗଣ ଚୋଖା ହେଉଛି। ଆମେ ଏଠି ପିଆଜ ରଖିଛେ, ଗୋଟେ ପିଆଜ ରଖିଛେ। ଆମେ ପିଆଜ ବି ପକାଇଲେ। ତାପରେ ଆମେ ଦୁଇଟି ଲଙ୍କା ନେବା। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ନେବେ। ଲଙ୍କା ପକାଇଲେ। ଏବେ ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କର ଯେତିକି ଆପଣ ଲୁଣ ଖାଇବେ, ସେଇ ଅନୁସାରେ ଲୁଣ ନେବେ। ଲୁଣ ପକାଇଲେ। ଏବେ ଆମେ ବାଇଗଣକୁ ଦଳିଲେ। ଏବେ ଦଳିବା ବାଇଗଣକୁ। ଅତି ସୁନ୍ଦର ବାସ୍ନା, ଭାରି ବଢ଼ିଆ ବାସୁଛି। ଏବେ ଆମର ବାଇଗଣ ଚୋଖା ହେଇଗଲା ପ୍ରସ୍ତୁତ। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଡେରି ନକରି ଖାଇବା। ଦେଖିବା କେମିତି ଲାଗୁଛି ଆମର ବାଇଗଣ ଚୋଖାକୁ ଗରମ ଭାତ। ଏବେ ଭାତ ଖାଇଲେ ବାଇଗଣ ଚୋଖା କେମିତି ଲାଗୁଛି। ଏଇ ବାଇଗଣ ଚୋଖା, ଇଏ ହେଲା ବାଇଗଣ ଚୋଖା। ଖାଇଲେ ଓହ, ଭାରି ବଢ଼ିଆ ଲାଗୁଛି। ଓହ, ଅତି ସୁନ୍ଦର। ଇଏ ଗରମ ଭାତରେ ଖାଇବାକୁ ବଢ଼ିଆ ଲାଗେ। ଆହୁରି ବଢ଼ିଆ ଲାଗିବ ଯେତେବେଳେ ଆପଣ ପଖାଳ ସାଥିରେ ଆକୁ ଖାଇବେ। ଆହୁରି ବଢ଼ିଆ ଲାଗିବ, ବହୁତ ସୁନ୍ଦର ଭାବରେ ଲାଗିବ, ଅତି ସୁନ୍ଦର। ତା ସାଙ୍ଗରେ ପିଆଜ ଟିକେ ପଡ଼ିଛି, ଆହୁରି ବଢ଼ିଆ ଲାଗୁଛି, ମଧୁର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରାଇବେ। ଧନ୍ୟବାଦ।